ପୁଣି ଆଉ ଏକ ମିତ୍ର ରାଷ୍ଟ୍ରର ହାତ ଅଧାବାଟରେ ଛାଡ଼ି ଦେଇଛି ଆମେରିକା। ଆଫଗାନିସ୍ତାନକୁ ନେଇ ସମାଲୋଚନାର ପାତ୍ର ପାଲଟିଛି ଆମେରିକା। ତାଲିବାନ ଆକ୍ରମଣ କରିବାର ଠିକ୍ ପୂର୍ବରୁ ନିଜର ସୈନ୍ୟକକୁ ନେବା ପରେ ଅନେକ ଦେଶ ଆମେରିକା ନିଷ୍ପତ୍ତିକୁ ଭୁଲ କହିଥିଲେ। ଏବେ ଆମେରିକା ପୁଣି ଥରେ ନିଜର ଆଉ ଏକ ମିତ୍ର ରାଷ୍ଟ୍ରକୁ ମଝିବାଟରେ ଛାଡ଼ି ଦେଇଛି। ଆମେରିକା ସେନା ସାଉଦି ଆରବର ମୁତୟନ ଟର୍ମିନେଟ୍ ହାଇ ଅଲ୍ଟିଟ୍ୟୁଡ୍ ଏରିଏଲ୍ ଡିଫେନ୍ସ ଓ ପ୍ରୋଟିଏଟ୍ ମିସାଇଲ୍ ସିଷ୍ଟମକୁ ହଟାଇ ଦେଇଛି। ଆଉ ଏଭଳି ସ୍ଥିତିରେ ସାଉଦି ଆରବକୁ ଏବେ ୟେମେନର ସକ୍ରିୟ ହୋତି ବିଦ୍ରୋହୀଙ୍କ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣର ବିପଦ ବଢ଼ିଯାଇଛି। ସମାଚାର ଏଜେନ୍ସି ଆସୋସିଏଟେଡ୍ ପ୍ରେସ୍ ଆର୍ଥ ଇମୋଜିଂ କମ୍ପାନୀ ପ୍ଲାନେଟ୍ ଲାବ୍ସର ସାଟେଲାଇଟ୍ ଫଟୋ ସହିତ ସୂଚନା ଦେଇଛି ଯେ ସାଉଦିରୁ ଏବେ ଆମେରିକା ନିଜର ମିସାଇଲ୍ ଡିଫେନ୍ସ ସିଷ୍ଟମ ହଟାଇ ଦେଇଛି। ପ୍ଲାନେଟ୍ ଲାବ୍ସର ସାଟେଲାଇଟ୍ ଫଟୋରୁ ଜଣାପଡ଼ୁଛି ଯେ ରିୟାଦ ଠାରୁ ପ୍ରାୟ 115 କିଲୋମିଟର ଦୂରରେ ଥିବା ପ୍ରିନ୍ସ ସୁଲତାନ ଏୟାର ବେସ୍ ରନୱେରୁ ଏୟାର ଓ ମିସାଇଲ୍ ପ୍ରତିରକ୍ଷାକୁ ହଟାଇ ଦିଆଯାଇଛି। 2019 ଶେଷରେ ଆମେରିକା ସାଉଦି ଆରବର ନିଜର ଆଡ଼ଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ଆଉ ବହୁ ଆମେରିକୀୟ ସୈନିକଙ୍କୁ ମୁତୟନ କରିଥିଲା। ଆଉ ସେତେବେଳେ ହୁତି ବିଦ୍ରୋହୀମାନେ ସାଉଦି ଆମେରିକା କମ୍ପାନୀ ଉପରେ କରାଯାଇଥିଲା ଆକ୍ରମଣର କାରଣରୁ ତୈଳ ଉତ୍ପାଦନ ହ୍ରାସ ପାଇଥିଲା। ଆଉ ଏହି କାରଣରୁ ସାରା ବିଶ୍ୱର ଦ୍ରୁତଗତିରେ ତୈଳ ଦର ବୃଦ୍ଧି ପାଇଥିଲା। ବର୍ତ୍ତମାନର ଯେଉଁ ଆମେରିକା ନିଷ୍ପତ୍ତି ନେଇଛି ତାଲିବାନ ପରେ, ବର୍ତ୍ତମାନ ଯେଉଁ ତାର ମିତ୍ର ରାଷ୍ଟ୍ର ଥିଲା ସାଉଦି ଆରବ, ବର୍ତ୍ତମାନ ତାହାର ଶତ୍ରୁ ବା ଆମେ କହିପାରିବା ଏକ ପ୍ରକାର ସମ୍ପର୍କ ଭିତରେ ଗୋଟେ ଫାଟ ସୃଷ୍ଟି ହୋଇଛି। ଆପଣମାନଙ୍କର କମେଣ୍ଟ ରହିଲା ଯେ ଆପଣମାନେ କୁହନ୍ତୁ ଯେଉଁ ଆମେରିକା ଆଉ ସାଉଦି ଆରବର ସମ୍ପର୍କ ଭିତରେ ଆମେରିକା ବର୍ତ୍ତମାନ ଯାହା କରିଛି, ଠିକ୍ କରିଛି ନା ଭୁଲ କରିଛି, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।